ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୁହାଯାଏ ଜଣେ ସଫଳ ବ୍ୟକ୍ତିତ୍ୱ ପଛରେ ଜଣେ ଗୁରୁଙ୍କ ହାତ ଥାଏ। ଆଉ ଏହି କୁନି କୁନି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ଦାଣ୍ଡ ମୁକୁନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଅନ୍ୟତମ। 2014 ମାର୍ଚ୍ଚ 31ରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ ଉତ୍ତମ ଶିକ୍ଷା ପାଇଁ ଏଠାରେ ସମସ୍ତ ପ୍ରକାରର ସୁବିଧା ରହିଛି। ବିଦ୍ୟାଳୟରେ ବିଜ୍ଞାନଗାର, ଖେଳପଡ଼ିଆ, ଉନ୍ନତ ଶ୍ରେଣୀଗୃହ, ପ୍ରାର୍ଥନା ମଣ୍ଡପ ଆଦି ରହିଛି। ଏହି ସ୍କୁଲର ଛାତ୍ରଛାତ୍ରୀ ଆଞ୍ଚଳିକ ସ୍ତରରେ ସରକାରୀ ମେଧାବୃତ୍ତି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଥିବା ବେଳେ ବ୍ଲକସ୍ତରୀୟ ଖେଳକୁଦ ବିଜ୍ଞାନ ମେଳାରେ ଭଲ ପ୍ରଦର୍ଶନ କରି ସ୍କୁଲ ଓ ଅଞ୍ଚଳର ବେଶ୍ ନାଁ ରଖିଛନ୍ତି। ପୂର୍ବରୁ ବୋଧରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଠାରେ ଶିକ୍ଷାଲାଭ କରୁଥିବା ବେଳେ ଚଳିତ ବର୍ଷ ନୂତନ ନାମଲେଖା ଆରମ୍ଭ ହେବା ସହିତ ନବମ ଓ ଦଶମ ଶ୍ରେଣୀ ଶିକ୍ଷାଦାନ ଖୋଲାଯାଇଛି। ବର୍ତ୍ତମାନ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି। ପାଠପଢ଼ାଠୁ ଆରମ୍ଭ କରି ସାଂସ୍କୃତିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ ଏହି ସ୍କୁଲରେ କରାଯାଇଥାଏ। ଆଜିର ଶିଶୁ କାଲିର ଭବିଷ୍ୟତ, ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏହି ସ୍କୁଲର ପ୍ରତ୍ୟେକ ଗୁରୁଜୀ ଓ ଗୁରୁମା ସଦା ତତ୍ପର ବୋଲି କହିଛନ୍ତି ପ୍ରଧାନ ଆଚାର୍ଯ୍ୟ ବିଷ୍ଣୁ ଚରଣ ଦାସ। ଶିକ୍ଷାର ମାନ କିପରି ଭଲ ରହିବ ଏଥିପ୍ରତି ସବୁବେଳେ ଦୃଷ୍ଟି ଦିଆଯାଉଥିବା ନେଇ କହିଛନ୍ତି ସ୍କୁଲର ସଭାପତି ପ୍ରସନ୍ନ କୁମାର ଦାସ ଓ ସମ୍ପାଦକ ରଜନୀକାନ୍ତ ପଣ୍ଡା। ବ୍ୟୁରୋ ରିପୋର୍ଟ, ଆର୍କେସ୍ ନ୍ୟୁଜ୍। ଖାଲି ଷ୍ଟାଣ୍ଡ ପୋଷ୍ଟ ଅଛି, ଷ୍ଟାଣ୍ଡ ପୋଷ୍ଟରେ ପାଇପ୍ ନାହିଁ, କିନ୍ତୁ ବିଲ୍ ହୋଇ କୋଟି କୋଟି ଟଙ୍କା ହଡ଼ପ ହୋଇଛି। ପାଣି ପାଉନ, ପିଇବା ପାଇଁ, ମେଡିକାଲ ଯିବା ପାଇଁ ରାସ୍ତାଘାଟ ନାହିଁ। ଏଇଭଳିଆ ବନ୍ୟାରେ ଯାଉଛି, କେତେ ଲୋକ ମରିଯାଉଛନ୍ତି, କେତେ ଲୋକ ବଞ୍ଚୁଛନ୍ତି। ଭୋଟ ଆସିଲା ଗଲା, ଭୋଟ ଦେଇ ସାର ଆମେ ଜିତିଲେ ଯାହା କରିବୁ। ଘର ପରେ ଘର ହେଉଛି, କିନ୍ତୁ ଗରିବ ଲୋକମାନେ ପାଉନାହାନ୍ତି। ପ୍ରତିଶ୍ରୁତି ପରେ ହୋଇଛନ୍ତି କି ପ୍ରତାରଣାର ଶିକାର ମନ୍ତ୍ରୀ, ବିଧାୟକ, ପ୍ରଶାସନର ଘୋଷଣା ହୋଇଛି କି ପାଣିର ଗାର। ଆମେ ଆସିବୁ, ଆପଣଙ୍କ ସହ ମିଶିବୁ, ଆଉ ଜବାବ ମାଗିବୁ। ଜବାବ ମାଗୁଛି ଓଡ଼ିଶା। ଜବାବ ମାଗୁଛି ଓଡ଼ିଶା।